ବାବାର ଦେଖନ୍ତୁ ମୋ ବାବାର କିଛି କହିଦିଅ ଗାଡି ଏପଟେ ଗାଡି ଗୋଟେ ଏପଟେ ଗୋଟେ ସବୁ ଆନିମାଲ ସବୁ ଅଛନ୍ତି ଗୋଟେ ଛୋଟ ଗାଡ଼ି ଆମ୍ବୁଲାନ୍ସ ଏଠି ଅଛି ଗୋଟେ ହାଣ୍ଡି କଡ଼େଇ ସବୁ ରୋଷେଇ କରିବା ପାଇଁ ଏଇଟା ଗୋଟେ ଅଟୋ ଏଇଟା ଆମ୍ବୁଲାନ୍ସ ଏଇଟା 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 ଦେଖିଲ ଆଲନ୍ତୁ ଦେଖନ୍ତୁ ଗୁଡ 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 ଦେଖ ମୋ ଫଟୋ ଫଟୋ ଦେଖ ନା ଫଟୋ ଦେଖ ମୋ ଫଟୋ ଏବେ ଆମେ ଗୋଟେ ଫଟୋ ଫଟୋ ଦେଖ ପୂଜା ପାଇଁ ପୁରା ରେଡି ହେଲା ଏବେ ସକାଳୁ ପୂଜା ପାଇଁ ଆସିଗଲା ଫୁଲ ଆଉ ଠାକୁରଙ୍କ 108 ଚଢ଼ା ହବ ଫୁଲ ତ ମନ୍ଦାର ଫୁଲ କେତେ ଅଛି ମୁଁ ତାକୁ ଗଣି ମା ତାର ଗଣିକି ଆଣିଥିଲା ଏତିକି ଆଉ ଏସବୁ ଆସିଛି ଶାଢ଼ୀ ଫାଡ଼ି ଯେଉଁ ଠାକୁରାଣୀ ଗାଧା ହେବ ଆଉ ସବୁ ଭୋଗ ଜିନିଷ ଏସବୁ ପତକା ଫତକା ଅଛି ଏଠି ସବୁ ରଖାହେଇଛି ନଡ଼ିଆ ଏଠି ଛଡ଼େଇକି ବହୁତ ରଖାହେଇଛି ଆହୁରି କିଛି ହେବ ଆଉ ଏଇଟା ସକାଳ ହେଇଗଲା ତା ପର ଦିନ ମୁଁ ରାତିରେ କରିଥିଲି ଭିଡ଼ିଓଟା ଏବେ ସକାଳୁ ସକାଳୁ ମାଆ ଏଇଟା ସବୁ ରେଡ଼ି କରିକି ରଖିଦେଇଛି ଆଉ ଥରେ ସବୁ ରେଡ଼ି କରିକି ଟିକେ ଗଜରା ହାର ଛାନା ପାଉଥିଲେ ଠାକୁର ହେଇଛି ଠାକୁରଙ୍କ ପାଇଁ କଦଳୀ ଭୋଗ ଫୋଗ ଯାହା ସବୁ ହବା କଥା ଏଠି ସବୁ ଅଛି ଏଠି ମୁଁ ସବୁ ଠାକୁର ଏଠି ଯିବ ଠାକୁରାଣୀ ଗାଧେଇବା ପାଇଁ ମୁଁ ରେଡ଼ି କରୁଥିଲି ଏଇଟା ସବୁ ଏଇଟା ମାଆର ଶାଢ଼ୀ ଅଛି ମା ନନା ମତେ ଦେଇଦେବ ମା ପିଲାଠିକି ସବୁ ଠାକୁରଙ୍କ ପାଇଁ ସଜାସଜି କରୁଛନ୍ତି କାହିଁକିନା କେଉଁଠି କେଉଁଠି କ'ଣ ଯିବ ସେଗୁଡ଼ା କରୁଛନ୍ତି ମୁଁ ତ ଜାଣିନି ମା ଆସିଲେ ତାର କରିବ ମା ଯାଇଛି ବେଲପତ୍ର ଆଣିବା ପାଇଁ ସାନା ପାଣିଥିଲେ ବେଲପତ୍ର ମୋ ଫୋନ ଚାଲିଛି ଏବେ ତୁମେ ଏଣୁ ଯାହା କରୁଛ କର କିନ୍ତୁ ପୂଜା ବେଳେ ଡିଷ୍ଟାନ୍ସ ସେଠି ନ ରହିତେ ପଡ଼ିବ ତୁମକୁ ହଁ ପୂଜା ବେଳେ ସବୁ ଏଠି ପଳେଇବ ଏଠି ସବୁ କାମ ସାରିଦେଇ ପଳେଇବ ମୁଁ ତା ହାଏ ହ୍ୟାଲୋ ନମସ୍କାର ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଲାଇକ୍ ସେୟାର୍ କରିବାକୁ ଜମା ଭୁଲିବେନି ତ ଆଜି କ'ଣ ହେଉଛି ଆସନ୍ତୁ ଦେଖେଇବି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଚାଲନ୍ତୁ ଯିବା ଦେଖିବା ଆଜି ଆକ୍ଚୁଆଲି ଆମର ମନ୍ଦିର ପୂଜା ମୁଁ ଏବେ ଫ୍ରି ହେଇକି ଆସିଲି ଟିକେ ବସିଲି ଏବେ ସବୁ ଖାଇବା ପିଇବା ସବୁ ସରିଗଲା ସମସ୍ତଙ୍କୁ ଖାଇବା ପିଇବା ଦେଇଦେଇକି ବସିଲି ଆମର ମନ୍ଦିର ପୂଜା ହେଉଥିଲା ମା ମାନସିକ କରିଥିଲା ତ ସେଇଟା ଯାହା ହଉ ଠାକୁରଙ୍କ ଇଚ୍ଛା ପୂରଣ ହେଇଗଲା ସେଥିପାଇଁ ଆମର ମାନେ ପୂଜାଟା ବଢ଼ା ହେଉଛି ଆଉ ଚଣ୍ଡୀ ହେଉଛି ଠାକୁରଙ୍କ ପାଖରେ ସମସ୍ତେ ଅଛନ୍ତି ମାନେ ମାମୁଁ ମାଇଁ ଆସିଛନ୍ତି ମୋ ଝିଆରୀ ଆସିଛି ଆଉ ତ ଆମ ଘର ଲୋକ ସବୁ ଅଛନ୍ତି ସମସ୍ତେ ଯାଇକି ମନ୍ଦିରରେ ଅଛନ୍ତି ମୁଁ ଏଇଠି ଘରେ ଅଛି ତାଙ୍କୁ ସବୁ ଖାଇବା ପିଇବା ଦେଇକି ବିଦା କରିକି ଏବେ ମୁଁ ଫ୍ରି ହେଇକି ଏଇଠି ଆସିଲି ବସିଲି ଆଉ କ'ଣ କେମିତି ପୂଜା ହେଉଛି ମୁଁ ତ ପୂଜା ପାଖକୁ ଯାଇନି କାହିଁକିନା ଘରେ ଆଉ କେହି ନାହାନ୍ତି ସବୁ ଫାଙ୍କା ପୁରା ତାପରେ ଯିବି ଏବେ ଆଉ କାମ ସାରିଦେଇକି ଆଉ ଟିକିଏ କାମ ଅଛି ଘର କାମ ସାରିଦେଇକି ତାପରେ ପଳେଇବି ଏବେ ପୂଜା ପାଖକୁ ତାପରେ ଦେଖେଇବି ଆପଣଙ୍କୁ କେମିତି ପୂଜା ହେଉଛି ବର୍ତ୍ତମାନ ପୂଜାର ହୋମ ଷ୍ଟାର୍ଟ ହେଲାଣି ସମସ୍ତେ ଅଛନ୍ତି ସେଠି ମୁଁ ତ ଯାଇନି ତାଜା ଫାଷ୍ଟ ଯାଇଥିଲି ପଳେଇ ଆସିଥିଲି ସେତେବେଳେ ପୂଜା ହେଇନଥିଲା କାହିଁକିନା ଏଠି ପୁଅକୁ ଖୁଆଇବି ସେଥିପାଇଁ ଦୁନିଆ କାମ ବି ଏଠି ଆମ ଘରେ କିଏ କରେ ସବୁ ତ ସେଠି ରହିଲେ ସେଥିପାଇଁ ମୁଁ ଏଠି ରହିଛି ତାପରେ ଯିବା ମୁଁ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା କରୁଛନ୍ତି ଗଲେ ଆପଣମାନଙ୍କ ସହିତ ଦେଖେଇବି ସହର ସରିବାର ଜଗତ ମଳ ପରି
ଭୋଗ ବଣ୍ଟା ସରିଲା ପରେ ଆଉ ଏତିକି ରହିଲା ଯିବ ଏ ବର୍ଷ ମୁଁ କହିବି ଯିବ ଖାଲି ବସିଛ ଖାଲି କିଛି ତମ ଦବା ଦରକାର ଖାଲି ବସିଛ ଦେଖେ ତଣ୍ଡି କିଟା ପଡ଼ା ଘରେ କେହି ନାହାନ୍ତି ସେଥିପାଇଁ ମୁଁ ଚାଲିଲି ରୋଷେଇ ଟିକେ ଛାଡ଼ିଦେବା କାହିଁକିନା ପୁଅ ପୁଅ ନାହାନ୍ତି ଆଉ ପୁଅ ରହିନା ସେ ଆଉ ପାଠ ପଢ଼ି ପାରିଲା ମୁଁ ସେଥିପାଇଁ ଯାଇକି ରୋଷେଇ କରିଦେଲି ଶୀଘ୍ର ରୋଷେଇ କଲେ ବାପା ଉପାସ ସେନୁ ଖାଇବେ ଟିକେ ତାଙ୍କ ପାଇଁ ରୋଷେଇ ଚାଲିଛି ରୁଟି ଫୁଟି କରିଦେଉ ଟିକେ ସରିଲାଣି ମୋର ସରି ଆସିଲାଣି ଆଉ ଅଳ୍ପ ଅଛି ରୋଷେଇ ଫୋଷେଇ ସରିଗଲା ସବୁ ରେଡ଼ି ହେଇଗଲି ପୁଅ ଯାଇଛି ଖାଇବାକୁ ବାହାରେ ଗୋଟେ କଲ୍ ଅଛି ତା'ର ଆଉ ବାହାରିଆ ହେଲେ ସେ ଭାରି ଖୁସି ତ ଯାଇଛୁ ବାହାରିଆ ତା ମାଉସୀ ସାଙ୍ଗ ଯାଇଛି ଏଠି ପାଖରେ ଯେ ଆସିଲେ ଆଉ ତ ଖାଇବୁନି ଆମେ ଅଳ୍ପ ଖାଲି ଖାଇବା ପାଇଁ ରେଡ଼ି କରିଦେଇଛି ସବୁ ଆସିଲେ ଖାଇବୁ ଆଉ ମୁଁ ବସିଛି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ରହୁଛି ନମସ୍କାର ଜୟ ଜଗନ୍ନାଥ ଏତିକି ଖାଇଲ ଏତିକି ଖାଇଲ ପଡ଼ିଲା ନା